କଟକରେ ଟେବୁଲ ଟେନିସ୍ ଖେଳକୁ ଦିଆଯିବ ପ୍ରୋତ୍ସାହନ। ତିଆରି ହେବ ଆଉ ଗୋଟିଏ ଇନ୍ଡୋର ଷ୍ଟାଡିୟମ। ଜାତୀୟ ସ୍ତରରେ ରାଜ୍ୟର ନାଁ ରଖିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବର୍ତ୍ତମାନ କଟକ ସହରରେ ଜବାହରଲାଲ ନେହେରୁ ଇନ୍ଡୋର ଷ୍ଟାଡିୟମ ଓ ସଚିନ ତେନ୍ଦୁଲକର ଇନ୍ଡୋର ଷ୍ଟାଡିୟମ ରହିଛି, ଯେଉଁଠି ରାଜ୍ୟ ଜାତୀୟ ସ୍ତରର ଟେବୁଲ ଟେନିସ୍ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ତେବେ ତୃଣମୂଳ ସ୍ତରରୁ ଆହୁରି ନୂତନ ଟେବୁଲ ଟେନିସ୍ ଖେଳାଳି ସୃଷ୍ଟି କେମିତି କରାଯିବ ସେ ନେଇ ଉଦ୍ୟମ ଚାଲିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଯେଉଁଟା ଆମର ଓଡ଼ିଶା ଷ୍ଟେଟ୍ ଟେବୁଲ ଟେନିସ୍ ଆସୋସିଏସନ୍ର କର୍ମକର୍ତ୍ତାମାନେ ଅର୍ଗାନାଇଜ୍ କରିଛନ୍ତି, ସେଥିରେ ଭାଗ ନେଇ ପୁରସ୍କାର ବିତରଣ ଉତ୍ସବରେ ଏବଂ କ୍ଲୋଜିଂ ସେରିମନିରେ ମୁଁ ବହୁତ ଖୁସି। ଏବଂ ବର୍ତ୍ତମାନ ଆମେ ଯେଉଁ ସ୍ପୋର୍ଟସ୍କୁ ବହୁତ ପ୍ରୋତ୍ସାହନ ଦିଆଯାଉଛି ଏବଂ ଓଡ଼ିଶା କଟକରେ ମଧ୍ୟ ତିନୋଟି ଆପଣଙ୍କର ଇନ୍ଡୋର ଷ୍ଟାଡିୟମ୍ ହେଉଛି, ଆମେ ଟେବୁଲ ଟେନିସ୍ ଆସୋସିଏସନ୍କୁ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରୁଛୁ ଏହି ସ୍ପୋର୍ଟସ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆମେ ପଦକ୍ଷେପ ନେବୁ। ସେପଟେ କଟକ ସହରର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 27ତମ ରାଜ୍ୟସ୍ତରୀୟ ଟେବୁଲ ଟେନିସ୍ ଚମ୍ପିଅନସିପ୍ ଉଦ୍ଯାପିତ ହୋଇଯାଇଛି। 29 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଭୁବନେଶ୍ୱରର ଶ୍ୱେତପଦ୍ମା ଦଳାଇ ଚାରୋଟି ବର୍ଗରେ ଟାଇଟଲ ହାତେଇଥିବା ବେଳେ ପୁରୁଷ ସିନିୟର ବର୍ଗରେ ବିଜୟ ମୁକୁଟ ପିନ୍ଧିଛନ୍ତି ରାଉରକେଲାର ବିକାଶ କୁମାର ସିଂ। ଏହି ମେଗା ଫାଇନାଲରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମୁଁ 3 ବର୍ଷ ପରେ ଓଡ଼ିଶାରେ ଆସିକରି ଖେଳିଲି ଆଉ ଚାମ୍ପିଅନ ପାଇଲି। ବହୁତ ବଢ଼ିଆ କମ୍ପିଟିସନ ଥିଲା ଆଉ ଡେ ବାଇ ଡେ ଓଡ଼ିଶା ଆଉ ଇମ୍ପ୍ରୁଭକୁ ହିଁ ଯାଉଛି ଆଉ ବହୁତ ଭଲ ଫ୍ୟାସିଲିଟି ଆମ ରବି ସାର୍ ଦେଉଛନ୍ତି, ଓଡ଼ିଶା ପାଇଁ ବହୁତ ଭଲ କରୁଛନ୍ତି। ନ୍ୟାସନାଲ ପାଇଁ କେତେ ହୋପ୍ଫୁଲ୍? ବହୁତ ହୋପ୍ଫୁଲ୍ ଅଛି କି ଏଥରକୁ ଆମେ ନ୍ୟାସନାଲ୍ସରେ ଟପ୍ 8ରେ ଆସିବାର ଚାନ୍ସେସ୍ ଅଛି। ବହୁତ ଭଲ ରହିଲା, ମୁଁ ଭାବି ବି ନଥିଲି ଏତେ ଭଲ ରହିବ, କିନ୍ତୁ ଭଲ ଖେଳିଲି। ମୋତେ ଅଣ୍ଡର 15, ଅଣ୍ଡର 17, ଅଣ୍ଡର 19 ଆଉ ୱମେନ୍ସ ଏଥରକ ତ ନ୍ୟାସନାଲ୍ସରେ ଆଶା ରଖିଛି କି ଗୋଟେ ମେଡାଲ ନେଇକି ଆସିବି। ଆଉ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପ୍ରତିଶ୍ରୁତି ପୂରଣ ହେବ ନା ପ୍ରତିଶ୍ରୁତିରେ ରହିଯିବ ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।